ଦେଖନ୍ତୁ ନିବେଦିତା, ଯୋଉ ବର୍ତ୍ତମାନ ଯୋଉ ଘଟଣା ସାମ୍ନାକୁ ଆସୁଛି, ରତ୍ନ ଭଣ୍ଡାର ଖୋଲିବାକୁ ନେଇକି ବର୍ତ୍ତମାନ ମନରେ ଲୋକଙ୍କ ମନରେ ଯୋଉ ଉତ୍ସାହ ଦେଖାଦେଇଛି, ଦେଖିବା ଦୀର୍ଘ 40 ବର୍ଷର ଯୋଉ ଅପେକ୍ଷା ଥିଲା ତାହା ବର୍ତ୍ତମାନ ଅନ୍ତ ଘଟିଛି। କିନ୍ତୁ ଲୋକଙ୍କ ମନରେ ଯୋଉ ଥିଲା, ପୂର୍ବତନ ଯୋଉ ସରକାର ଥିଲେ ବିଜେପି ସରକାର, ତାହା ଖୋଲୁନଥିଲେ ବା ତାହା ନେଇକି ବିଭିନ୍ନ ବାଦ ବିବାଦରେ ସେ ଘଟଣା ବର୍ତ୍ତମାନ ଚାଲି ରହିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ବିଜେପି ସରକାର ଆସିଲା ପରେ ଆକୁ ଏକ ମନ ଲୋକଙ୍କ ମନରେ ଏକ ଖୁସି ଆନନ୍ଦ ଦେଖାଦେଇଛି କି ଆଜି ଯୋଉ ରତ୍ନ ଭଣ୍ଡାର ଖୋଲାଯିବ, ରତ୍ନ ଭଣ୍ଡାର କ'ଣ ରହିଛି, କ'ଣ କିଭଳି ଚାଲିଛି, ସେ ନେଇ ସମସ୍ତ ବିଷୟ ତଦାରଖ କରାଇବା ଏକ କରାଯିବ। ମୁଁ ସିଧାସଳଖ ପଚାରିବି, ମୋ ସହିତ ଅଛନ୍ତି ସମଲେଇ ମନ୍ଦିର ପୂଜାରୀ ଅଛନ୍ତି, ସହିତ ଅମ୍ବିକା ରାୟ ବାବୁ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବି ସେ ଯୋଉ ରତ୍ନ ଭଣ୍ଡାରକୁ ନେଇକି ସେ କ'ଣ ପ୍ରତିକ୍ରିୟା କ'ଣ କହିବେ। ସାର୍ ଦେଖନ୍ତୁ, ଦୀର୍ଘ ବର୍ଷ ଧରି ରତ୍ନ ଭଣ୍ଡାରକୁ ନେଇକି ବର୍ତ୍ତମାନ ଯୋଉ ବାଦ ବିବାଦରେ ଚାଲି ରହିଥିଲା, ସେ ନେଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଆଜ୍ଞା ଦେଖୁନ୍, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ସେଟା ମାନେ ସବୁ ସେ ରତ୍ନ ଭଣ୍ଡାରଟା, ଆଉ ଲୋକମାନେ ଜାଣବାର୍ ଲାଗି ବହୁତ ଖୁସି ଥିଲେ କି ଦେଖ୍ବାର୍ ଲାଗି ବହୁତ ଖୁସି ଥିଲେ, ସେ ଭିତରେ କାଣା ଅଛେ କାଣା ନାଇଁ, ମାନେ ବାବାଙ୍କର କେତେ ରତ୍ନ ଅଛେ କେତେ ନାଇଁ, ସବୁ ଦେଖ୍ବାର୍ ଲାଗି ବହୁତ ଖୁସି ଅଛନ୍। ଯେହେତୁ ସରକାର ପହିଲା ସରକାର ଯେନ୍ ଥିଲେ 46 ବର୍ଷ ହେଲାନ, ସେ ସରକାର ସେଥିରେ କିଛି ପଦକ୍ଷେପ ନେଇ ନଉଥାଇ, ଆଉ ସେଥିଲାଗି ବୋଲିକି କେସ୍ ବି ହେଇଥିଲା, ହାଇକୋର୍ଟ ଆଦେଶ ବି ଦେଇଥିଲେ ରତ୍ନ ଭଣ୍ଡାର ଖୋଲାଯାଉ ବୋଲିକିରି, ଆଉ ତଥାପି ସେ ନାଇଁ ଖୋଲିଥାଇ। ସେ ଭିତରେ କାଣା ରହିଛି ଯେ କାଣା ନାଇଁ ଖୋଲିଥାଇ କେହି ଜାଣିଛେ। ଏହା ନୂଆ ସରକାର ଯେତେବେଳେ ଆସିଲେ ପହିଲା ଏଇଟା ପଦକ୍ଷେପ ନେଇଛନ୍ ଆଉ ରତ୍ନ ଭଣ୍ଡାର ଖୋଲ୍ବାର୍ ଲାଗି, ଏଇଟା ଆଜି 1 ବଜେ ପରେ ପରେ ଖୋଲ୍ବେ। ଆଉ ଜାଣିବାକୁ ମିଳୁଛି ଯେ ଇନ RBI ର ଏବେ କିଛି ପ୍ରତିନିଧି ଅଛନ୍, 2-3 ଜଣ ଅଛନ୍, ସେମାନେ ବି ଯିବେ ସେ ଜାଗାକେ, ଆଉ ଜଷ୍ଟିସ୍ ରଥ ବି ଆସିଛନ୍, ତାଙ୍କର ଅଧ୍ୟକ୍ଷତାରେ ଏଇଟା ଖୋଲା ହେବା ବୋଲି କହୁଛନ୍। ଆଉ ସେଥିର୍ଲାଗି ବୋଲିକି ଆଜି 1 ବଜେ ଟାଇମ୍ ରଖାହେଇଛି, ଏଇଟା 1 ବଜେ ଯେତେବେଳେ ଖୋଲା ହେବା ସେ ଭିତରେ କାଣା ଅଛେ କାଣା ନାଇଁ ଦେଖ୍ଲା ହାତର ଜଣାପଡ଼୍ବା। ଆଜି ଭିତରେ ବି ସାର୍ ସବୁ ଗନ୍ତି ମାନେ ଦେଖରେଖ କର୍ବେ, କେତେ ଅଛେ କେତେ ନାଇଁ, ଆଉ କାଣା ହେଇଛି କାଣା ନାଇଁ ସବୁ ଦେଖିବେ। ଆଉ ମାନେ ରତ୍ନ ଅଳଙ୍କାର ରଖ୍ବାର୍ ଲାଗି ବି ମନ୍ଦିରରେ ଯାହା ବି ଚିହ୍ନଟ କରିଦେଇଛନ୍ ଅସ୍ଥାୟୀ ଭାବେ ସେମାନେ ରଖ୍ବେ ବୋଲିକିରି, ଆଉ ଯେତେବେଳେ ମନ୍ଦିର ରତ୍ନ ଭଣ୍ଡାର ଖୋଲା ହେବା ସେଥିର୍ଲାଗି ଆମର ଓଡ଼ିଶା ସାରା ଲୋକ ବହୁତ ଖୁସି ଅଛନ୍, ଜାଣବାର୍ ଲାଗି ଚାହିଁବେ ଯେ ବାବାଙ୍କ ରତ୍ନ ମାନେ ଅଳଙ୍କାର କେତେ ଅଛେ, ଆଉ ସେ ଭିତରେ କାଁ କାଣା ଅଛେ ବୋଲିକି ଏଇଟା ବହୁତ ଖୁସି ଅଛନ୍ ଲୋକମାନେ ଅଛନ୍। ଦେଖୁଥିଲେ ନିବେଦିତା, ଯୋଉ ବର୍ତ୍ତମାନ ଯୋଉ ଘଟଣା ସବୁ ସାମ୍ନା ଆସିଲା, ଯୋଉ ରତ୍ନ ଭଣ୍ଡାର ଖୋଲିବାକୁ ନେଇକି ବର୍ତ୍ତମାନ ଲୋକଙ୍କ ମନରେ ଯୋଉ ପ୍ରଶ୍ନ ଉଠୁଥିଲା, ଆଉ ଲୋକଙ୍କୁ ଯୋଉ ଅପେକ୍ଷା ଥିଲା କି କେବେ ସେ ଅପେକ୍ଷା ଅନ୍ତ ଘଟିବ, କେବେ ରତ୍ନ ଭଣ୍ଡାର ଖୋଲାଯିବ, ଆଉ ରତ୍ନ ଭଣ୍ଡାର କ'ଣ ରହିଛି କିଭଳି ରହିଛି ତାକୁ ତଦାରଖ କରାଯାଇ ବର୍ତ୍ତମାନ ରାଜ୍ୟ ସରକାର ପୁରା ତତ୍ପରତା ଦେଖାଇଛନ୍ତି। ଆଉ ସେଠି ଯୋଉ ମନ୍ଦିର ପ୍ରଶାସନର ବୈଠକ ମଧ୍ୟ ପୂର୍ଣ୍ଣ ମାନେ ବୈଠକ ମଧ୍ୟ ଚାଲିଛି, ସେ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବୈଠକ ଚାଲି ରହିଥିଲା। ବର୍ତ୍ତମାନ ଯୋଉ ଲୋକଙ୍କ ମନରେ ଯୋଉ ଆଶା ଆଉ ଯୋଉ ଭରସା ଥିଲା, ଯୋଉ ଗୋଟେ ବିଶ୍ୱାସ ରହିଥିଲା ଆଜି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।